ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଗତ ମହାମାରୀ ସମୟରେ ଆମେ ଦେଖିଥିବା ସାରା ବିଶ୍ୱରେ ଯେତେବେଳେ ବିଭିନ୍ନ କଣ୍ଟ୍ରି ତାକୁ ମୁକାବିଲା କରିପାରିଲେ ନାହିଁ, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଆହ୍ୱାନ ଦେଇଥିଲେ, ଆଗ୍ରହ କରିଥିଲେ ଯେ ତାଳି ବଜାଓ ଏବଂ ଦୀପ ଜଳାଅ। ବିରୋଧୀ ଅନେକ ତାକୁ ଗୋଟେ ଅପା ମାନେ ଅଟହାସ୍ୟ କରି କହୁଥିଲେ, ତାକୁ କୁତ୍ସାରଟଣା କରୁଥିଲେ, ହସି ଗୋଡ଼ାଇ ଦେଉଥିଲେ ଯେ ତାଳି ବଜାଇଦେଲେ ଦୀପ ଜଳାଇଲେ କ'ଣ କରୋନା ପଳାଇବ। କିନ୍ତୁ ସେଇଟା ଥିଲା ଯେ ଏକକାଳୀନ, ଅର୍ଥାତ୍ ଯେ ଭାରତୀୟମାନଙ୍କର କେମିତି ଆମେ ମନୋବଳକୁ ଦୃଢ଼ କରିବା ଏବଂ ତାଙ୍କୁ ଏକାଠି କରିବା, ଏବଂ ସେହି କାରଣରୁ ମୁଁ ନିଜେ ପାର୍ଲିଆମେଣ୍ଟରେ ଉପସ୍ଥିତ ରହିକରି ଶୁଣୁଥିଲି କେଉଁପରି ଭାବେ ପ୍ରଧାନମନ୍ତ୍ରୀ ଦିନ ରାତି ଏକ କରିକି ବିଭିନ୍ନ ମନ୍ତ୍ରୀମଣ୍ଡଳର ବଡ଼ ବରିଷ୍ଠ ସଦସ୍ୟ ବା ମନ୍ତ୍ରୀମାନଙ୍କୁ ନେଇକରି ବିଭିନ୍ନ କମ୍ପାନୀମାନଙ୍କୁ, ମେଡ଼ିସିନ କମ୍ପାନୀକୁ ଡାକିକରି ବସେଇକରି କିପରି ଭାବରେ ମେଡ଼ିସିନ ତିଆରି ହେବ, ଅକ୍ସିଜେନ୍ ପ୍ଲାଣ୍ଟ କେମିତି ବସିବ ଏବଂ କିଟ୍ କେମିତି ତିଆରି ହେବ, ଏଇଆ କରିକରି ସେ ଆମର ଏ ଦେଶକୁ ମାନେ ଯେଉଁ କରୋନାକୁ ପୁରା ମୁକାବିଲା କଲେ। ଖାଲି ସେତିକି ନୁହେଁ, ବିଦେଶକୁ ମଧ୍ୟ ବହୁତ ଆମର ମେଡ଼ିସିନ ସବୁ ଗଲା। ଆଜି ଯଦି ଆମେ କହିବା ତିନିଟା ଯେଉଁ ଡୋଜ୍ ଅଛି, ଫାର୍ଷ୍ଟ ସେକେଣ୍ଡ ଯେଉଁ ବୁଷ୍ଟର ସମସ୍ତେ ନେଇସାରିଛନ୍ତି, ଆମେ ଯଦି କହିବା ଯଦିଓ 100% ହେଇନି, 80-90% ତ ପ୍ରାୟ ବିଭିନ୍ନ ଜାଗାରେ ନେଇସାରିଛନ୍ତି। ତେଣୁ ସେଇ ଯେଉଁ କରୋନା ମହାମାରୀକୁ ମୁକାବିଲା ଖାଲି କଲେ ନାହିଁ, ତା ସାଙ୍ଗରେ ଆଜି ବି 80 କୋଟି ଲୋକକୁ ଯେଉଁ ଫ୍ରି ରେସନ ସବୁ ଦିଆଯାଉଛି, ଏଇଟା ବାସ୍ତବରେ ମାନେ ଆମେ କେବେ ବି ସ୍ୱପ୍ନରେ ବି ଭାବିପାରିନଥିବା ଯେ କେବଳ ସିଏ ଆମର ଜୀବନ ରକ୍ଷା କରିନାହାନ୍ତି। ସାଧାରଣ ଗରିବ ଲୋକଟି ଯେତେବେଳେ କରୋନା ସମୟରେ ସେ ଯାଇପାରୁନଥିଲା ମଜୁରୀ ଖଟିବାକୁ ବା ଆଉ ବେପାର ବାଣିଜ୍ୟ କରିବାକୁ ଯାଇପାରୁନଥିଲା, ସେହି ସମୟରେ ଜନଧନ ଆକାଉଣ୍ଟରେ ପଇସା ପଠାଇବାଠୁ ଆରମ୍ଭ କରିକି ଏଇ ଯେଉଁ ଫ୍ରି ରେସନ ଦିଆହେଲା, କମ୍ସେ କମ୍ ସେମାନେ କରୋନା କାରଣରୁ କରୋନା ଦାଉରୁ ବି ରକ୍ଷା ପାଇଲେ ଏବଂ ପେଟରେ ଦାନ ମଧ୍ୟ ପାଇଲେ। ତେଣୁ ଏମିତି ଅନେକ ଜିନିଷ ଅଛି। ଆଜି କିଷାନମାନଙ୍କର କଥା ଯଦି କହିବା, ଫସଲ ବୀମା ଯୋଜନାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯେଉଁଟାକି 2000 ଲେଖା 6000 ଟଙ୍କା 3 କିସ୍ତିରେ ଆମେ ପାଇବେ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ପ୍ରକାର କଥା ଯେଉଁ କହିଲେ, କେବେ ବି ମୁଁ ତ ଭାବୁଛି ଭାରତର ଚାଷୀ କୂଳ କେବେ ବି ତାକୁ ଭୁଲିପାରିବେ ନାହିଁ। ଆମେ ଯଦି କହିବା କରୋନା ମହାମାରୀ ସମୟରେ ସିଧାସଳଖ ଯେଉଁ କଥା ମୁଁ କହିଲି ଜନଧନ ଆକାଉଣ୍ଟ କଥା, ସେତେବେଳେ ବିରୋଧୀ କହୁଥିଲେ ଜନଧନ ଆକାଉଣ୍ଟ ଯେ ଜିରୋ ବାଲାନ୍ସରେ ଗୋଟେ ଆକାଉଣ୍ଟ ଖୋଲିଲା ପରେ କ'ଣ ଲାଭ ଅଛି, କିନ୍ତୁ ସେତେବେଳେ ଲୋକମାନେ ସମସ୍ତେ ଅନୁଭବ କରିପାରିଲେ ଯେ ଏହି ପ୍ରକାର ଯେଉଁ ପରିସ୍ଥିତି ଅଛି, ଯେ ତେଣେ ଘରୁ ବାହାରିକି ଯାଇପାରୁନାହିଁ, ସେହି ସମୟରେ ଯେଉଁ ଜନଧନ ଆକାଉଣ୍ଟ ମାଧ୍ୟମରେ ପଇସା ଆସିଲା ସମସ୍ତଙ୍କୁ, ଆଉ କିଛି ନା କିଛି ହେଲେ ବି ସେ 500 ହଉ 1000 ହଉ 2000 ହଉ ତାଙ୍କ ଆକାଉଣ୍ଟକୁ ଆସିଲା, ସେଇଟା ତାଙ୍କ ପାଇଁ ବହୁତ ବଡ଼ ହେଲା। ଆମେ ଯଦି କହିବା ଯେଉଁ ଡାଇରେକ୍ଟ DBT ମାଧ୍ୟମରେ ଆଜି ଯେତେ ବି ବେନିଫିସିଆରୀ ଅଛନ୍ତି, ବିଭିନ୍ନ ପ୍ରକାର ଯୋଜନାରେ ଆଗରୁ କ'ଣ ହେଉଥିଲା, ତାଙ୍କ ପାଖକୁ ପଇସା ଠିକ୍ ଭାବରେ ପହଞ୍ଚି ପାରୁନଥିଲା, ଯଦି ବି ଆସୁଥିଲା ବାଟମାରଣା ସବୁ ହେଉଥିଲା, କିନ୍ତୁ ସିଧାସଳଖ ଆଜି ପ୍ରଧାନମନ୍ତ୍ରୀ ଆବାସ କଥା ହେଉ, ବିଭିନ୍ନ ଯୋଜନାରେ ଯେତେବେଳେ ତାଙ୍କ ପାଖକୁ ପଇସା ଆସୁଛି, ତାଙ୍କ ଆକାଉଣ୍ଟକୁ ସିଧା ପଇସା ପଳେଇ ଆସୁଛି। ତେଣୁ ସେ ଯେଉଁ ବାଟମାରଣା କଥା ଏବେ ହେଇପାରୁନି, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଆସିବା ଦ୍ୱାରା ସେମାନେ 100% ସେ ପଇସାଟାକୁ ୟୁଟିଲାଇଜ୍ କରିପାରୁଛନ୍ତି।